ସର୍ବପ୍ରଥମେ ମୁଁ ପ୍ରଭୁ ଯୀଶୁଙ୍କ ଧନ୍ୟବାଦ ଦିଏ। ପୁଣି ଥରେ ପ୍ରଭୁ ସୁଯୋଗ ଦେଇଅଛନ୍ତି ତାଙ୍କର ବାକ୍ୟ କହିବା ପାଇଁ, ସେଥିପାଇଁ ପ୍ରଭୁଙ୍କର ପ୍ରଶଂସା ଏବଂ ପ୍ରଭୁଙ୍କର ଗୌରବ ହଉ। ଆସୁ, ଆମେ ଈଶ୍ୱରଙ୍କର ବାକ୍ୟରୁ କିଛି ଅଂଶ ପାଠ କରିବା। ମାଥ୍ୟୁ ଲିଖିତ ସୁସମାଚାର, ତାର 28 ଅଧ୍ୟାୟ, ଆମେ ଯଦି 18ରୁ 20 ପଦ ପର୍ଯ୍ୟନ୍ତ ଯଦି ପାଠ କରିବା, ଏହି ସ୍ଥାନରେ ପ୍ରଭୁ ଗୋଟିଏ ମହାନ ଆଦେଶ ଆମମାନଙ୍କୁ ଦିଅନ୍ତି ତାଙ୍କର ପ୍ରଭୁଙ୍କର ଲୋକମାନଙ୍କର ପାଇଁ, ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ଯେଉଁମାନେ ପ୍ରଭୁଙ୍କୁ ପାଇଅଛନ୍ତି, ପରିତ୍ରାଣ ପାଇଅଛନ୍ତି। ସେହି ସମସ୍ତ ଲୋକମାନଙ୍କୁ, ବିଶ୍ୱାସୀମାନଙ୍କୁ ସେ ଏହି କଥା କହୁଛନ୍ତି। 18 ପଦ ଆମେ ପାଠ କରିବା। ପୁଣି ଯୀଶୁ ସେମାନଙ୍କ ନିକଟକୁ ଆସି ଆଲାପ କରି କହିଲେ, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହେଉଅଛି। ଅତଏବ ତୁମ୍ଭେମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ, ମୁଁ ତୁମ୍ଭମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଉଅଛି, ସେସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଆଉ ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କର ସଙ୍ଗେ ସଙ୍ଗେ ଅଛି। ପ୍ରଭୁଙ୍କର ପ୍ରଶଂସା ଏବଂ ପ୍ରଭୁଙ୍କର ଗୌରବ ହଉ। ମୋର ପ୍ରିୟମାନେ, ଏହି ସ୍ଥାନରେ ଦେଖୁଅଛୁ, ପ୍ରଭୁ ତାଙ୍କର ଲୋକମାନଙ୍କୁ ଏ କଥା କହୁଛନ୍ତି, ତାଙ୍କର ଶିଷ୍ୟମାନଙ୍କୁ କହୁଛନ୍ତି। ଆଜି ଆମମାନଙ୍କୁ ଏହି ବାକ୍ୟ ଆମମାନଙ୍କୁ ମଧ୍ୟ କଥା କହେ ଯେ ଆମେମାନେ ମଧ୍ୟ କ'ଣ କରିବାର ଅଛି? ପୃଥିବୀର କୋଣେ କୋଣେ ଯେ ଲୋକମାନଙ୍କୁ କ'ଣ କରିବାର ଅଛି? ପ୍ରଭୁଙ୍କର ଆଜ୍ଞାକୁ ଆମେ ଘୋଷଣା କରିବାର ଆବଶ୍ୟକତା ରହିଅଛି। ଯେଉଁମାନେ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କୁ ଜାଣିନାହାନ୍ତି, ଆଜି ପର୍ଯ୍ୟନ୍ତ ଯେଉଁମାନେ ପ୍ରଭୁଙ୍କ ବିଷୟ ଶୁଣି ନାହାନ୍ତି, ସେମାନଙ୍କ ନିକଟକୁ ଯାଇକି ଆମେ ପ୍ରଭୁଙ୍କର କଥା କହିବା। ସେମାନେ ମଧ୍ୟ ଶ୍ରବଣ କରିବେ, ଈଶ୍ୱରଙ୍କୁ ଜାଣିବେ ଏବଂ ପ୍ରଭୁଙ୍କୁ ଚିହ୍ନିବେ ଏବଂ ସେ ପ୍ରଭୁଙ୍କ ନିକଟକୁ ଫେରି ଆସିବେ। କେତେବେଳେ ଏହି ସମସ୍ତ ବିଷୟ ସମ୍ଭବ ହେବ? ଯେତେବେଳେ ଆମେମାନେ ଜାଗ୍ରତ ହେବା, ଯେତେବେଳେ ଆମେ ବୋଝର ସହିତ ଅନ୍ୟ ଗାଁ, ସହର, ଗଲି ସମସ୍ତ ସ୍ଥାନକୁ ଯାଇକି ଆମେ ଯେତେବେଳେ ପ୍ରଭୁଙ୍କର କଥା କହିବା, ଲୋକମାନଙ୍କ ନିକଟକୁ ପହଞ୍ଚିବା, ସେତେବେଳେ ଲୋକମାନେ କ'ଣ ହେବେ? ଈଶ୍ୱରଙ୍କର ବାକ୍ୟକୁ ଶ୍ରବଣ କରିବେ, ମନ ପରିବର୍ତ୍ତନ କରିବେ ଓ ଈଶ୍ୱରଙ୍କ ନିକଟକୁ ଫେରି ଆସିବେ। ତ ମୋର ପ୍ରିୟମାନେ, ଆସୁ, ଆମମାନଙ୍କର କର୍ତ୍ତବ୍ୟ, ଆମମାନଙ୍କୁ ଦେଇଥିବା ବୋଝ, ଆମମାନଙ୍କୁ ଦେଇଥିବା ମହାନ ଆଦେଶ, ସେ ସମସ୍ତ ବିଷୟକୁ ଆମେ ଗୁରୁତ୍ୱପୂର୍ଣ୍ଣ ଭାବେ ଆପଣାର ଜୀବନରେ ଆମେ ଗ୍ରହଣ କରୁ। ଓ ଆମେ ଯେତେବେଳେ କାର୍ଯ୍ୟ କରି ଯାଉଛୁ, ଯେତେବେଳେ ଆମମାନଙ୍କର ପାଖରେ କୌଣସି ଭାଇ ଅଛି, ଭଉଣୀ ଅଛି, ଆମେ ତାହାଙ୍କୁ ପ୍ରଭୁଙ୍କର କଥା କହିବା। କୌଣସି ଆମେ ଅଫିସରେ ଅଛୁ, ସେ ଅଫିସରେ ଥିବା ଭାଇ ଭଉଣୀମାନଙ୍କୁ ଆମେ ପ୍ରଭୁଙ୍କର କଥା କହିବା। ଆମେ ଯିଏ ଯିଏ ଯେଉଁ କ୍ଷେତ୍ରରେ ଥାଉ ନା କାହିଁକି, ଆମେମାନେ ସମସ୍ତେ ଆମର ଆପଣା ଆପଣା କ୍ଷେତ୍ରରେ ଆମେ କ'ଣ କରିବା? ପ୍ରଭୁଙ୍କର ସେବା କରିବା। ମୋ ପ୍ରିୟମାନେ, ଆମେ ଯଦି ପ୍ରଭୁଙ୍କର ସେବା କରିବା, ପ୍ରଭୁଙ୍କ ରାଜ୍ୟ ବଢ଼ିବ, ପ୍ରଭୁଙ୍କର ଗୌରବ ହେବ ଓ ପ୍ରଭୁ କ'ଣ କରିବେ? ତାଙ୍କର ଲୋକମାନଙ୍କୁ ସେ ଆଶୀର୍ବାଦ କରିବେ। ତ ଆସୁ ମୋର ପ୍ରିୟମାନେ, ପ୍ରଭୁ ଦେଇଥିବା ସେ ପ୍ରତିଜ୍ଞାକୁ ଆମେ କ'ଣ କରିବା? ଅନ୍ୟ ଲୋକମାନଙ୍କ ନିକଟକୁ ପହଞ୍ଚିବା। ସେ ଯେ ଆମମାନଙ୍କ ପାଇଁ ମରି ଅଛନ୍ତି, ଜଗତ ପାଇଁ ମରି ଅଛନ୍ତି, ସେ ଲୁହ ଝରି ଅଛନ୍ତି, ରକ୍ତ ବୋହି ଅଛନ୍ତି, ସେ ସମସ୍ତ ବିଷୟ, ସେ କ୍ରୁଶର ବାଣୀକୁ ଆମେ ଲୋକମାନଙ୍କ ସମ୍ମୁଖରେ କ'ଣ କରିବା? ପହଞ୍ଚିବା। ସେମାନେ ସେ ସମସ୍ତ ବିଷୟ ଶୁଣିବେ ଏବଂ ଜାଣିବେ। ସେତେବେଳେ ସେମାନେ ମନ ପରିବର୍ତ୍ତନ କରିବେ ଏବଂ ପ୍ରଭୁଙ୍କ ନିକଟକୁ ଫେରି ଆସିବେ। ଆଉ ପ୍ରଭୁ କ'ଣ କରିବେ? ସେମାନଙ୍କୁ ଉଦ୍ଧାର କରିବେ, ପରିତ୍ରାଣ କରିବେ। ଆଉ ଯେତେ ଜଣ ତାହାଙ୍କୁ ବିଶ୍ୱାସ କରିବେ, ସେମାନେ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପ୍ରାପ୍ତ ହେବେ। ପ୍ରଭୁ ଏ ଅଳ୍ପ ବାକ୍ୟ ଦ୍ୱାରା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।